ଲୋକଙ୍କ ସମସ୍ୟାରେ ସାମିଲ ହେଲେ। ସମସ୍ୟାର ସମାଧାନ ପାଇଁ ବି ଗାମୁଛା ପିନ୍ଧି ନଦୀ ପାର ହୋଇ ଗାଁରେ ପହଞ୍ଚିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲ୍ଲୀ ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ମାଓ ଅଧ୍ୟୁଷିତ ଚିତାରମା ଗାଁରେ। ତେବେ ମିଳିଥିବା ସୂଚନା ଅନୁସାରେ ଉକ୍ତ ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ତେବେ ଉକ୍ତ ଗାଁକୁ ପରିଦର୍ଶନ କରିବାକୁ ଯାଇଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ତେବେ ଉକ୍ତ ଗାଁକୁ ଯିବା ସମୟରେ ନଦୀରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଥିବା ବେଳେ ନିଜର ସମର୍ଥକମାନଙ୍କ ସହ ଗାମୁଛା ପିନ୍ଧି ନଦୀ ପାର ହୋଇ ପହଞ୍ଚିଥିଲେ ଚିତାରମା ଗାଁରେ। ଗାଁରେ ପହଞ୍ଚି ଗାଁ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ପ୍ରାଥମିକତା ଦେଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ପ୍ରତିଶ୍ରୁତି ପାଳନ ଦିଗରେ କେତେ ତତ୍ପର ତାହା ଉପରେ ସମସ୍ତଙ୍କ ନଜର। ଗାମୁଛା ପିନ୍ଧି ନଦୀ ପାର ହୋଇ ଗାଁରେ ପହଞ୍ଚିବା ଘଟଣାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ବିମଲ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।